ଲାଞ୍ଜିଆସୌରା ବିରଳ ଜନଜାତି କହିଲେ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳରେ ଥିବା ପୁଟାସିଂ ଅଞ୍ଚଳକୁ ବୁଝାଇଥାଏ। ତେବେ ସେଠାର ସୁନାପୁଅ ବର୍ତ୍ତମାନ ନିଟ୍ରେ କୃତି ହାସଲ କରିଛନ୍ତି ଏବଂ ନିଟ୍ ପାଇଛନ୍ତି। ସେ ଆମ ଗହଣରେ ଅଛନ୍ତି, ତାଙ୍କର ଜର୍ଣ୍ଣି କିପରି ରହିଥିଲା ଏବଂ ସେ ଏହାର ଶ୍ରେୟ କାହାକୁ ଦେବେ ଏସବୁ ନେଇ ଆମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ନିଟ୍ ବର୍ତ୍ତମାନ ପାଇଛନ୍ତି, କେତେ ଖୁସି ଅଛନ୍ତି? ଯେତେବେଳେ ମୁଁ ନିଟ୍ ଯେଉଁ ନିଟ୍ କ୍ୱାଲିଫାଇ କଲି, ତାପରେ ଯେ ରେଜଲ୍ଟ ଦେଖିଲି, ମୁଁ ବହୁତ ଖୁସି ଲାଗିଲା, ଆଉ ଘର ଲୋକ ବି ସବୁ ଖୁସି, ମା ବାପା। ନିହାତି ଭାବରେ ଆପଣ ଯେଉଁ ଜର୍ଣ୍ଣିଂଟା ଥିଲା, ପ୍ରଥମେ ଆପଣ ତ ଗୋଟେ ଚାଷୀ ପରିବାର, ମା ବାପା ମଧ୍ୟ ଟିକେ ଅଶିକ୍ଷିତ, ଗୋଟେ ଯାହାକି ପାଠ ମଧ୍ୟ କିଛି ଜାଣନ୍ତି ନାହିଁ, କିନ୍ତୁ ସେପରି ପରିବାରରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ପ୍ରଥମ ଯାହାକି ପ୍ରାଥମିକ ବିଦ୍ୟାଳୟ ଆପଣ କେଉଁଠି? ମୋର ପ୍ରଥମେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବାବାଡ଼ିରେ ଥିଲା, ଯେଉଁଟାକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ସିକ୍ସଥ କ୍ଲାସ୍ ପରେ ମୋର ନବୋଦୟ ଜେନ୍ ବି ରାୟଗଡ଼ାରେ ଥିଲା। ତାପରେ 10th କ୍ଲାସ୍ ପରେ ଯେଉଁ ଏକ୍ଜାମ୍ଟା ଥିଲା ଗୋଟେ ଦକ୍ଷିଣା ଫ୍ରି ଅଫ୍ କଷ୍ଟ ବୋଲି, ସେଠି ମୋର କ୍ୱାଲିଫାଏ ହେଲା। 2 ବର୍ଷ ପାଇଁ ଜେନ୍ ବି ପୁନାରେ ମୋର ଟ୍ରାନ୍ସଫର୍ ହେଲା। 2 ବର୍ଷ ସେଠି ନିଟ୍ କୋଚିଂ, ତା ସହିତ ସାଇନ୍ସ ପଢ଼ୁଥିଲି। ଆଉ 2024ରୁ ମୋର ନିଟ୍ ଏକ୍ଜାମ୍ ଥିଲା, ଆଉ ସେଠି ମୋର କ୍ୱାଲିଫାଏ ହେଲା। ଅଲ୍ ଇଣ୍ଡିଆ ରାଙ୍କ୍ ହେଲା 2,14,408 ହେଇଛି, ଆଉ ଷ୍ଟେଟ୍ ରାଙ୍କ୍ ହେଲା 3,824, ଆଉ ST ରାଙ୍କ୍ 54। ଆଉ ଏଇ ସଫଳତାର ଯେଉଁ ସଫଳତା ହେଇଛି ଏତେ ଦୂରକୁ, ଏ ବାବା ମାଆଙ୍କର ସପୋର୍ଟ ହିଁ, ଆଉ ଗାଁ ଲୋକ, ମା ବାପା ଚାଷୀ, ଚାଷୀ ଘରର ପିଲା ମୁଁ, ଆଉ ଲାଞ୍ଜାସୌର ପିଲା, ଯେଉଁଟାକି ଗାଁରେ ଏପର୍ଯ୍ୟନ୍ତ ଅନ୍ଡେଭଲପ୍ ହେଇଛି, ଅଶିକ୍ଷିତ ବହୁତ ଲୋକ ଅଛନ୍ତି। ନିହାତି ଭାବରେ ଆପଣଙ୍କର ମା ବାପା ଜଣେ ଚାଷୀ ପରିବାର ଏବଂ ଶିକ୍ଷିତ ମଧ୍ୟ ନାହାନ୍ତି କହୁଥିଲେ, କିନ୍ତୁ ସେଠାକାର ପିଲାମାନେ ଯେଉଁ ବର୍ତ୍ତମାନ ଆପଣ ମଧ୍ୟ ଯାଇକି ସୁନାପୁଅ ହିସାବରେ ବାହାରିଛନ୍ତି, ନିଟ୍ ପାଇଛନ୍ତି, ଆପଣ ମଧ୍ୟ ବାପା ମାଆଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ, କେତେ ସମୟ ବାହାର କରୁଥିଲେ, ନିଟ୍ କିପରି ପ୍ରିପେୟାର ହେଲେ? ମୁଁ ଯେତେବେଳେ ପୁନେ ଥିଲି, ସେଠି ଆମର କୋଚିଂ ଫ୍ରି ଅଫ୍ କଷ୍ଟ କୋଚିଂ ଚାଲୁଥିଲା, ସେଠି ପ୍ରାୟ ମୁଁ 9ରୁ 10 ଘଣ୍ଟା ପଢ଼ୁଥିଲି, ପରିଶ୍ରମ କରୁଥିଲି। ନିହାତି ଭାବରେ ଆପଣ ଯେଉଁ ପୁଟାସିଂ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତେବେ ସେଠାରେ ତ ଚେରମୂଳି, ଗୁଣି ଗାରେଡ଼ି ଏସବୁ ବିଶ୍ୱାସ କରନ୍ତି, ଆପଣ କ'ଣ କହିବେ? ଏଇ ଏହା କହିବାକୁ ଚାହୁଁଛି କି ଯେଉଁ ଗାଁ ଲୋକମାନେ ଯେଉଁ ଅଶିକ୍ଷିତ ଅଛନ୍ତି, ଅନ୍ଡେଭଲପ୍ ଅଛନ୍ତି, ଯେଉଁଟାକି ସେମାନେ ଅନ୍ଧବିଶ୍ୱାସ ଚେରମୂଳ ଉପରେ ବିଶ୍ୱାସ କରୁଛନ୍ତି, ମୁଁ ଯେବେ ଡାକ୍ତର ହେଇକି ସଫଳତା ଡାକ୍ତରରୁ ସଫଳ ହେବି, ତାହାକୁ ଯେପରି ସେମାନେ ସେ ଅନ୍ଧବିଶ୍ୱାସ ଠାରୁ ଦୂର କରିବି, ଆଉ ଏହା ହିଁ ଚେଷ୍ଟା କରିବି। ନିହାତି ଭାବରେ ଆପଣ ଯେଉଁ ପୁଟାସିଂ ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ସେଠାକାର ଯେଉଁ ଆପଣ ଜନଜାତିଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କ'ଣ ମେସେଜ୍ ଦେବେ? ଯେତେ ଅଛନ୍ତି ଲାଞ୍ଜାସୌରା ପୁଟାସିଂ ଏରିଆରେ, ଏହା ମୁଁ ତାଙ୍କୁ ମେସେଜ୍ କରିବାକୁ ଚାହୁଁଛି କି ବାବା ମାଆଙ୍କର କଥା ମାନିବେ, ଆଉ ଯେଉଁଟା ବି ଯେତେ ତାଙ୍କୁ ମା ବାପା ଯେମିତି କଷ୍ଟ କରୁଛନ୍ତି, ତାଙ୍କର ଯେଉଁଟାକି କଷ୍ଟକୁ ଅନୁଭବ କରି ଆଉ ତାଙ୍କୁ ମନେ ପକାଇ ଯେପରି କାମ କରୁଛନ୍ତି, ତାଙ୍କୁ ଏସବୁ ଚେଷ୍ଟା, ଯେଉଁଟାକି ଯେଉଁ କଷ୍ଟ କରୁଛନ୍ତି ତାହା ଦେଖିକି ନିଜେ ପାଠ ପଢ଼ନ୍ତୁ, ଆଉ ନିଜର ଡେଭଲପ୍ କରନ୍ତୁ। ନିହାତି ଭାବରେ ଶୁଣୁଥିଲେ ଯେ ବାପା ମାଆଙ୍କର କଥା ଶୁଣିବା ଏବଂ ହାର୍ଡ଼ ପରିଶ୍ରମ କଲେ ଦିନେ ନା ଦିନେ ଶୀର୍ଷ ସ୍ଥାନରେ ପହଞ୍ଚିବେ। ଗୁଣପୁର ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।